ନଥିଲେ ସେ ରାକ୍ଷସ ମତେ ବର୍ବାଦ କରିଦେଇଥାନ୍ତା। ଏଥିପାଇଁ ମୁଁ ତମକୁ ଧନ୍ୟବାଦ ଦଉଛି। ମୁଁ ଯାହା ଭଲ ବୋଲି ଭାବିଲି ତାହା କରିଛି। ଏଥିରୁ ଧନ୍ୟବାଦ ମୋର କିଛି ଦରକାର ନାହିଁ। ଏଥର ତମେ ଯାଇପାର। ମୁଁ ଆସୁଛି। ଶୁଣିବ କଣ କହିବ? ତମକୁ ଦେଖିଲା ପରେ ମୋ ମନ ଭିତରେ ଛୋଟ ହଲଚଲ ଲାଗିଲା। ତମେ ଯିବା ଆଗରୁ ତମ ପରିଚୟ ଟିକେ ଦେଇପାରିବ? ପରିଚୟ ଦେବି କିନ୍ତୁ ତା ପୂର୍ବରୁ ମୁଁ ତମ ପରିଚୟ ଜାଣିବାକୁ ଚାହେଁ। ମୁଁ ବୀରେନ୍ଦ୍ର ପ୍ରତାପଙ୍କ ଝିଅ। ଆଉ ମୋ ନାଁ ହଉଛି ମୀରା। ମୋ ନାଁ ହଉଛି ଦେବା। जहाँ तुम बहुत भल पाई कौन कर मत देवा जान कौन हम परिचय देवी फल पाऊली तुम सही बना। ମୁଁ ତ ଦେବାନି କେତେ ଦିନ ତାହାକୁ ଭଲ ପାଉନଥିଲି। ମତେ ଲାଗୁଛି ତୁଇ ହଉଛୁ ମୋ ପିଲାଦିନ ସାଙ୍ଗ ଦେବା। ତୁଇ ହଉଛୁ ମୋ ପିଲାଦିନ ସାଙ୍ଗ ଦେବା। ଆରେ ମୁଁ ତୁମ ସେ ମୀରା। ଏ ଦୁନିଆରେ ଦେବାନରେ ଅନେକ ଅଛନ୍ତି। ତମ ଲାଜୁ ସାଙ୍ଗ ଆଗରେ ଥାଇପାରନ୍ତି ହେଲେ ମୋ ନୁହେଁ। ତାହେଲେ ମୁଁ ଆସୁଛି।
Oggi ti sei oggi mo pelati da sotto qua sei oggi mo pelati da sotto qua 준비해봐 autorità sotto del capo baribo